କିଛି ଦିନ ହବ ବର୍ଷା ତ ପୁରା ଲାଗିକି ରହୁଛି ଆଉ ଆଜି ସକାଳ ସକାଳ ଟିକେ ବର୍ଷା କମିବାରେ ଲାଗୁଛି ଆଉ ସୂର୍ଯ୍ୟଙ୍କର ଟିକେ ଦର୍ଶନ ହଉଛି କିନ୍ତୁ ସେତିକି ସମୟ ଖାଲି ଟିକେ ଆସିଲେ ଆଉ ପଳେଇଲେ ସୂର୍ଯ୍ୟ ଦେବତା ତାପରେ ତ ପୁରା ଦିନ ସାରା ହିଁ ବର୍ଷା ଆଜି ସେଇ କୁଆପଥର ବି ପଡିଥିଲା ଆଉ କୁଆପଥର ପଡିଲାରୁ ଦେଖିକି ମୁଁ ଛୋଟ ଦିନ କଥା ମନେ ପଡି ଯାଉଥିଲା ଆଉ ଏ ବର୍ଷାକୁ ବାପା କହୁଛନ୍ତି ଆଜି ଟିକେ ଆଳୁ ପରଟା ହେଲେ କେମିତି ହୁଅନ୍ତା ବାପାଙ୍କ କଥା ଶୁଣି ତ ଆମେ ପୁରା ଖୁସ ଆଉ ବିଲେଇ ମୁହଁକୁ ଯେମିତି ଶିକା ଛିଡେ ଆମର ତ ସେମିତି ଭାଗ୍ୟ ଖୁଲିଗଲା ଆଉ ଫଟାଫଟ ବନିଗଲା ଆଳୁ ପରଟା ସାଙ୍ଗକୁ ଥିଲା ଦହି ରାଇତା ଦହିରେ ପୁଦିନା ପତ୍ର ଧଣିଆ ପତ୍ର ମିଶିକି ବହୁତ ସୁନ୍ଦର ସେ ବନିଥିଲା ଗୋଟେ ଚଟଣି ଖାଇସାରିଲା ପରେ କି ଶାନ୍ତି ଦିନ ସାରା ନ ଖାଇଲେ ବି ଚଳିବ ଏତେ ଟେଷ୍ଟି ବନିଥିଲା ପୁଣି ସନ୍ଧ୍ୟା ସମୟରେ ଆମେ ସମସ୍ତେ ମିଶିକି ଚାय ପିଇ ସାରିଲୁ ତାପରେ ବସିକି ଏତେ ମେଘୁଆ ପାଗରେ ଆମେ ଟିକେ ବସି ଯାତ୍ରା ଦେଖିଲୁ ସମସ୍ତେ ମିଶିକି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବେ ଜୟ ଜଗନ୍ନାଥ।